ଜାଗାରେ ଏଇଠି ସାପ ଗର୍ଜନ ହୁଅନ୍ତି, ଯାହାଠି ସ୍ଥାନୀୟ ଲୋକେ କହନ୍ତି ଏଇଠି ଅନେକ ସାପ ଗର୍ଜନ ବି ହୁଏ। ଦେଖନ୍ତି, ଏଇ ଜାଗାରେ ସାପର ଗର୍ଜନ ଆସେ। ଏବେ ବି ଠାକୁରଙ୍କର ସାପ ବୋଲି କହନ୍ତି, ପୂଜା କରନ୍ତି, କାହାର କେତେ କ୍ଷତି କରନ୍ତିନି ବୋଲି ସେ ଯାହା କହନ୍ତି। ଆପଣ ଯଦି କହିବେ, ଏ ଏଇଠି ଦାରୁ ବାହାରିଥିଲେ, ଏଇଠି ଚନ୍ଦନ ଗଛ ଅଛି, ବିଭିନ୍ନ ରକ୍ତ ଚନ୍ଦନ ଯାହାକୁ କହନ୍ତି, ସମ୍ପୂର୍ଣ୍ଣ ସବୁ ଗଛ ଅଛି। ଏଠି ସାଡ଼ା ଗଛ ଅଛି, ବିଭିନ୍ନ ସବୁ ପ୍ରକାର ଗଛ। ଠାକୁରଙ୍କର ଯୋଉ ପ୍ରକାର ଅବତାର ଥାନ୍ତି, ସେ ପ୍ରକାର ସବୁ ଜିନିଷ ଅଛନ୍ତି। ଏଇ ଜାଗାରେ ଠାକୁରଙ୍କର ଯେତେବେଳେ କହନ୍ତି, ଠାକୁରଙ୍କର ଯୋଉ ଅବତାର କହନ୍ତି, ଠାକୁରଙ୍କର ବାହାରେ ସାପ, ଅନେକ ସାପ ଗର୍ଜନ କରନ୍ତି। ସାପର ସାପ ବାହାରନ୍ତି, ଏଇ ଆରି ଭିତରୁ ସାପ ବାହାରନ୍ତି। ସେମାନେ କଣ କଲେ, ଏ ସାପଟି ଯେତେବେଳେ ଅତିରିକ୍ତ ଠାକୁରଙ୍କ ସାପ ଗର୍ଜନ କରେ ବାହାରେ, ତାକୁ ସେଥିପାଇଁ ସେମାନେ ସମାଧି କରିକି ସ୍ୱତନ୍ତ୍ର ଗୋଟେ ପ୍ୟାକ୍ କରିଦେଇଛନ୍ତି। ଏଇଠି ଏଇ ଗଛ କତୁରୁ ଦାରୁ ବାହାରିଥିଲା, ସେଇଠି ଗଛ କତୁରୁ ବାହାରିଥିଲା। କାଟିଲା ପରେ ସେ ଚେରରୁ ଏଇ ଗଛଟି ଫେଣି ବାହାରିକି ଆଉ ଗୋଟିଏ ଲିମ୍ବ ଗଛ। ସମସ୍ତଙ୍କ ମୁହଁରୁ ସକାଳ ହଉ, ସନ୍ଧ୍ୟା ହଉ, ସେମିତି ବାହାରି ପଡେ ଜୟ ଜଗନ୍ନାଥ। ଲୋକମାନେ ଜୟ ଜଗନ୍ନାଥକୁ ଶୁଣିବା ପାଇଁ ଆଉ କହିବା ପାଇଁ ଅନେକ ଖୁସି ବି ପ୍ରକଟ କରନ୍ତି। ଯଦି ଆମେ କହିବା, ଇଏ ହେଉଛି କଟକ ଜିଲ୍ଲାର ସାଲେପୁର ବ୍ଲକର ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତରେ ଆମେ ଅବସ୍ଥିତ ଅଛୁ। ଯଦି କହିବି, ଏଇଠି 96 ମସିହାରେ ଦାରୁ ବାହାରିଥିଲା। ଯଦି ଆମେ ଦାରୁ କଥା କହିବା, ନବକଳେବର ଯେତେବେଳେ ସୃଷ୍ଟି କରାଯାଏ 96 ମସିହାରେ, ଏଇ ଗଛ କତରୁ ପ୍ରଭୁ ବଳଦେବଜୀଙ୍କର, ବଳଭଦ୍ରଙ୍କର ଦାରୁ ବାହାରିଥିଲା। ଯଦି ଆମେ କହିବୁ କୁ ସେ ଦେଖନ୍ତି, ଜଗନ୍ନାଥଙ୍କୁ ସେ ଦେଖନ୍ତି, ଦେଖିଲା ପରେ ଠାକୁରଙ୍କୁ ସେ ରାତି ଅଧରେ ଯଦି କେବେ ବାହାରକୁ ଉଠିଲେ, ବାହାରକୁ ଯୋଉ ଉଠନ୍ତି, ହଠାତ୍ କିନା ଠାକୁରଙ୍କ ତିନି ମୂର୍ତ୍ତି ସେ ଦେଖାଯାଆନ୍ତି, ବସନ୍ତି। ଆଉ ଆପଣ ବିଶ୍ୱାସ କରିବେନି, ଯାହା ଏ ରାମକୃଷ୍ଣପୁର ଲୋକମାନେ କହନ୍ତି। ଆଉ ଗୋଟିଏ ବଡ କଥା ହଉଛି, ଏ ଅଞ୍ଚଳବାସୀ ସମସ୍ତେ ଦାବି କରୁଛନ୍ତି ଏ ଏଠି ଗୋଟେ ମନ୍ଦିର ପ୍ରତିଷ୍ଠା ହଉ। ଲୋକମାନେ ସେ ଠାକୁରଙ୍କୁ ଏଇ ବାରମ୍ବାର ଏଠି ପୂଜା କରନ୍ତି। କିନ୍ତୁ ଅନ୍ୟ ବାଟ ଯଦି କଥା କହିବା, ଇଏ ହଉଛି ସାହାଡ଼ା ଗଛ। ସାହାଡ଼ା ଗଛରେ ସାହାରା ଗଛ ପୂଜା କରନ୍ତି। ଏଠି ଲିମ୍ବ ଗଛ ଅଛି, ଯଦି କହିବା ବରକୋଳି ଗଛ ଅଛି, ଚନ୍ଦନ ଗଛ ବି ମଧ୍ୟ ଅଛି। ଯଦି ଆମେ କହିବା, ଏଠି ଚନ୍ଦନ ଗଛ ଅଛି, ଲୋକମାନେ ପୂଜା କରନ୍ତି। ଯଦି ଆମେ କହିବା ରୁଦ୍ରାକ୍ଷ ଗଛ, ଯଦି ସ୍ୱୟଂ ରୁଦ୍ରାକ୍ଷ ଗଛ ଯଦି କହିବା, ଇଏ ହଉଛି ରୁଦ୍ରାକ୍ଷ ଗଛ। ଇଏ ଦେଖନ୍ତୁ, ମୋ ପଛରେ ଯଦି କହିବି, ଇଏ ହଉଛି ରୁଦ୍ରାକ୍ଷ ଗଛ। ଏଠି ରୁଦ୍ରାକ୍ଷ ଗଛ ଅଛି। ଏଠି ବି ଲୋକମାନେ ତାଙ୍କର ଯୋଉ ପରିବାର ଦଳିତ, ସେ ଦଳିତ ଲୋକମାନେ ଅଛନ୍ତି, ଏ ଗଛକୁ ପୂଜା କରୁଛନ୍ତି, ଏ ଦାରୁ ବାହାରୁଥିବା ଜାଗାକୁ ପୂଜା କରୁଛନ୍ତି ଅନେକ। ଆଉ ଗୋଟେ କଥା ଯଦି ଆମେ କହିବା, ଏଇ ଜାଗାରେ ଠାକୁର ବସେଇବା ପାଇଁ ଯୋଉ ଜଗନ୍ନାଥକୁ ସେ ରଖିଛନ୍ତି, ପୂଜା କରୁଛନ୍ତି, ତାଙ୍କର ଏତେ ସମ୍ବଳ ନାହିଁ ସେ ଠାକୁରଙ୍କୁ ପୂଜା କରିବା। କାହିଁକି ନା ସେ ବି ଆମ ଆଗରେ କାନ୍ଦିକି କହୁଥିଲେ କି ଆମ କତିରେ ସେଠି ସମ୍ବଳ ନାହିଁ, ଆମେ ଠାକୁରଙ୍କୁ ଖାଇବା ପାଇଁ ଦେଇପାରୁଛୁ, ଆମେ ଯାହା ବି ଖାଉଛୁ ଆମେ ଠାକୁରଙ୍କୁ ଦଉଛୁ। ଏଇ ଜାଗାରେ ଠାକୁରଙ୍କୁ ରଖିବା ପାଇଁ ଅଧା ପନ୍ତୁରା ଘର କରିକି ତିଆରି କରିଛନ୍ତି, ସେ ବି ସମ୍ପୂର୍ଣ୍ଣ ତିଆରି କରିପାରୁନାହାନ୍ତି। ଅନ୍ୟପଟେ ଯଦି ଆମେ କହିବା, ଏଠି ଇଏ ଯୋଉ ଘର ହେଇଛି, ଏଇ ଘରେ ତିଆରି ପାଇଁ କରିଥିଲେ। ଅନ୍ୟପଟେ କିଛି ଆମ ପାଖରେ ଅଛନ୍ତି ଜଣେ ମାଉସୀ, ଯିଏ ଠାକୁରଙ୍କୁ, ଯିଏ ତାଙ୍କର ପରିବାର ପୂଜା ପୂଜା ମାଉସୀ, ଆପଣ ଏଇ ଠାକୁର ବାହାରେ ଅଛନ୍ତି? ଆଜ୍ଞା। ପାଣି କାଦୁଅ ହଉନି? ହଁ, ପାଣି ହଉଛି। ବର୍ଷା ହେଲା ଓଦା ହେଇଯାଉଛନ୍ତି ଠାକୁର। ଓଦା ହେଲେ ମୁଁ ଆଉ କଣ କରିବି? ମୋ ପାଖରେ ତ କିଛି ସମ୍ବଳ ନାହିଁ। ଠାକୁରଙ୍କ ପାଇଁ କିଛି ବି ଗୋଟେ ଖଣ୍ଡେ ଜରି ଖଣ୍ଡେ ବି ଘୋଡେଇ ପାରୁନି। ଠାକୁର ଓଦା ହେଇଯାଉଛନ୍ତି। 96 ମସିହା କଥା ମନେ ପଡୁଛି? ହଁ, ମୋ ସେ କଥା ମନେ ପଡିଲେ ଭାରି, ଠାକୁର ବାହାରିଲେ ସେତେବେଳେ ସମୟ ମନେ ପଡିଲେ ଖୁସି ଲାଗେ, ତାପରେ ବହୁତ ଦୁଃଖ ଲାଗେ। କାରଣ ତାପରେ ସବୁ ଦିନେ ଦିନେ ସବୁ ଅର୍ଥହୀନ, ସବୁ ହୀନ, ଆଉ କିଛି ନାହିଁ ପାଖରେ। ସବୁ ଦେଖିଲେ ଭାରି କଷ୍ଟ। ସାପ ଏଇଠି, ମୁଁ ସେଠି ନୀତି ରାନ୍ଧୁଥିଲି, ମୋ ପୁଅ ଉପରେ, ମୋ ପୁଅ ପାଖରେ ବସିଥିଲା, ଛୋଟ ପୁଅ, ସେଠୁ ତା ଉପରେ ସାପ ଚଢିଗଲା। ସେଇଥିପାଇଁ ଆମ ବାବୁ କଣ କଲେ ନା ତାପରେ ଘୋଡ଼ଣୀ ଭଳିଆ କରିଦେଲେ। ସବୁବେଳେ ସାପ ବାହାରିଲେ ବୁଲେ, ଛୋଟ ପିଲା ତ ଖେଳୁଛନ୍ତି, କାଳେ କଣ କରିବେ ବୋଲି ସେଇଥିପାଇଁ କରିଦେଲେ। କେତେଥର ଦେଖିଛନ୍ତି? ମୁଁ ବହୁତ ଥର ଦେଖିଛି। ମୁଁ ଧର ମୁଁ ସବୁବେଳେ ପୂଜା କରେ। ମୁଁ ଘରକୁ ଆସିବା ଦିନଠାରୁ ମୁଁ ସବୁବେଳେ ପୂଜା କରେ। ଠାକୁର ଚାଲ ଦେଖିବାକୁ ଆସୁଛନ୍ତି? ଆସୁନାହାନ୍ତି, ଏଇ ଘରେ ଅଛି। ଠାକୁରଙ୍କୁ ସେ ଦେଖନ୍ତୁ, ସେ ନିଜେ ବି ଭଙ୍ଗା ଘରେ ରହୁଛନ୍ତି ଆଉ ଠାକୁର ବି ସେ ଭଙ୍ଗା ଘରେ ପଡି ରହିଛନ୍ତି। ଇଏ ହଉଛନ୍ତି ସେ ଜଗନ୍ନାଥଙ୍କର ଯୋଉ ଦାରୁ ବାହାରିଥିଲେ, ସେବେଠୁ ଜଗନ୍ନାଥ ସେ ପୂଜା କରନ୍ତି। ଆପଣ ଦେଖିପାରୁଥିବେ କି ସେଇ ଜାଗା ତିନି ଠାକୁର କିଭଳି ସୁନ୍ଦର ଭାବେ ବସିଛନ୍ତି, ତଳେ ବସିଛନ୍ତି। ମାନେ ସମସ୍ତଙ୍କୁ ଟିକେ ମନ ଦୁଃଖ ଲାଗେ କି ଆମେ ତ ନିଜେ କାଦୁଅ ପାଣିରେ ବଞ୍ଚୁଛୁ। ହେ ହେ ଜଗନ୍ନାଥ, ଆମକୁ ଗୋଟେ ଭଲ ଘର ଦିଅ, ଭଲ ଜାଗା ଦିଅ, ଆମେ ରହିବୁ। କିନ୍ତୁ ଇଏ ଗୋଟେ ଆଶ୍ଚର୍ଯ୍ୟ କଥା, ନିଜେ ଯିଏ ଠାକୁର ପୂଜା କରୁଛନ୍ତି, ଯୋଉଠି ବାହାରିଥିଲା, ସେ ସବୁବେଳେ ଠାକୁରଙ୍କୁ ଡାକୁଛନ୍ତି, ଏ ଜଗନ୍ନାଥ। ଆପଣ କେମିତି ଭଲରେ ରହିବେ, ଆପଣ କେମିତି ତଳେ ନ ବସି ଗୋଟେ ଗାଦିରେ ବସିବେ, ସେ ସବୁବେଳେ ପାଇଁ ଠାକୁରଙ୍କ କତିରେ ଡାକନ୍ତି। ନିଜେ ପଛେ ମାନେ ଘରେ ଭଙ୍ଗା ଘରେ ପଡ଼ିଛନ୍ତି, କିନ୍ତୁ ଠାକୁର ଜାଗାରେ ବସିବା ପାଇଁ ଅନେକ ବାର ଦାବି କରନ୍ତି। ଯେମିତି ବାରମ୍ବାର ଆମେ ଯଦି ଏମିତି ବାହାରି ପଡେ, ଲୁହ ବାହାରି ପଡେ, କାହିଁକି ନା 96 ମସିହାରେ ଯେମିତି ପୁରୀ ରଥଦାଣ୍ଡ ଭଳି ଲୋକେ ଏଇ ରାମକୃଷ୍ଣପୁର ଗାଁରେ ଉପସ୍ଥିତ ଥିଲେ। କିନ୍ତୁ ଅନ୍ୟପଟେ ଯଦି କହିବା, ଏଇ ଜାଗା ଲୋକ, ଏଇ ଦଳିତ ସାହି ଲୋକେ, ଏଇ ପଞ୍ଚାୟତ ଲୋକେ ବାରମ୍ବାର ଦାବି କରୁଛନ୍ତି, ହେ ଜଗନ୍ନାଥ, ହେ ପ୍ରଶାସନ, ଏ ଜାଗାକୁ ଗୋଟେ ଛୋଟିଆ ମନ୍ଦିରଟି ତିଆରି କରିଦିଅ, ସମସ୍ତେ ଯେମିତି ପୂଜା କରିବେ, ରଥଯାତ୍ରା ଭଳି ଫେର ପୂର୍ବ ଭଳି ଲୋକେ ହୁଅନ୍ତୁ। କାହିଁକି ନା ଏ ଜାଗାରେ ଠାକୁର ନିଜେ ଜନ୍ମ ଗ୍ରହଣ କରିଥିଲେ। ଏଇ ଜାଗାକୁ ଲୋକମାନେ ଆସନ୍ତୁ, ଲୋକମାନଙ୍କର ଦୁଃଖ ଏଇଠି ଭଗବାନ ଶୁଣନ୍ତୁ। ଜୟ ଜଗନ୍ନାଥ। ଏବେ ଦେଖିବା କେବେ ଜଗନ୍ନାଥ ନିଜେ ଏ ଏଠିକାର ଲୋକଙ୍କ କଥା ଶୁଣୁଛନ୍ତି ଆଉ ପ୍ରଶାସନ ବି କେବେ ଶୁଣୁଛନ୍ତି।